ଲୋକଙ୍କ ପାଖରେ ମୋର କିଛି କହିବାର ନାହିଁ, ଲୋକଙ୍କ ପାଖରୁ ଆଶୀର୍ବାଦ ନେବାର ଅଛି। ସାଧାରଣ ଲୋକ, ମୋ ପରିବାର, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ସଦସ୍ୟ ରୂପେ ମାନିଛି ଏବଂ ସମସ୍ତେ ମଧ୍ୟ ତାଙ୍କ ପରିବାରର ମୋତେ ଜଣେ ଜଣେ ସଦସ୍ୟ ରୂପେ ମାନିଛନ୍ତି। ଆଜିର ଦିନରେ ଆପଣମାନେ ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ସାହିକୁ ଯାଆନ୍ତୁ, ଦେଖିବେ ସ୍ୱତଃପ୍ରବୃତ ଭାବରେ କେତେ ମାତୃ ସମାଜ ଆଶୀର୍ବାଦ କରିବା ପାଇଁ ବାହାରକୁ ଆସିଯାଉଛନ୍ତି। ସିଏ ମୋତେ ପ୍ରାର୍ଥୀ ଭାବରେ ମନେ କରୁନାହାନ୍ତି, ତାଙ୍କର ପୁଅ ଭାବରେ ମନେ କରୁଛନ୍ତି। ୟାଠୁ ବଡ଼ ଭଲ ପାଇବା ଆଉ ଗୋଟେ ପିଲା ପାଇଁ କ'ଣ ହେଇପାରେ? କଥା କୁହାଯାଉଛି ଧାମନଗରରେ ଯେହେତୁ ଦଳର ଏବେ ପ୍ରଚାର ଚାଲିଛି, ତିନି ଜଣ କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସିବେ, ପ୍ରଚାର କରିବେ, କିନ୍ତୁ ଆପଣଙ୍କ ଯେଉଁ ପ୍ରଚାର, ଯେଉଁ ଆଶୀର୍ବାଦ ମାଆମାନଙ୍କର, ସିଏ ପୁରା ନିଆରା ଦେଖିବାକୁ ମିଳୁଛି। ତ ମାଆମାନେ କ'ଣ ସବୁ ଆଶୀର୍ବାଦ କରୁଛନ୍ତି? ପ୍ରଥମରୁ ଆଜି ଯାଏଁ ଆମେ ଏକ ଅସମୟରେ ଗତି କରୁଛୁ, ଦୁଃଖଦ ପରିସ୍ଥିତିରେ ଗତି କରୁଛୁ। ତେଣୁ ନିରାଡ଼ମ୍ବର ଭାବରେ ଗୋଟେ ମାଆଟିଏ ତା ପୁଅକୁ ଯେଉଁଭଳି ଭାବରେ ଦେଖିବାକୁ ଚାହୁଁଛି, ମୁଁ ପ୍ରାର୍ଥୀ ଭାବରେ ଘରୁ ଘର ଯାଉନାହିଁ, ପୁଅ ଭାବରେ ଯାଉଛି। ତେଣୁ ପାଦରେ ଚାଲି ଚାଲି ଯାଉଛି, ମାଆଙ୍କ ପାଖରେ ମୁଣ୍ଡ ନୁଆଁଇ ଆଶୀର୍ବାଦ କାମନା କରୁଛି ଏବଂ ମାଆର ସେତିକି ବିଶ୍ୱାସ ତା ପୁଅ ପ୍ରତି ଅଛି ଯେ ଏ ପୁଅଟି ଯଦି ନିର୍ବାଚନରେ ବିଜୟ ଲାଭ କରୁଛି ତେବେ ଇଏ ରାସନ କାର୍ଡ଼ ହଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ହଉ, ଏଥିରେ ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି ସେ ଦୁର୍ନୀତିର ମୂଳୋତ୍ପାଟନ କରିବ। ଯେଉଁ ଲକ୍ଷ୍ୟ ରଖି ଅଟଳ ବିହାରୀ ବାଜପେୟୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଥିଲେ, ସେ ଲକ୍ଷ୍ୟରୁ ଆଜି ଟିକିଏ ସ୍ୱୟଂ ସହାୟକ ଗୋଷ୍ଠୀ ବିଚ୍ୟୁତ ହେଲା ଭଳିଆ ଲାଗୁଛି। ଗୋଟେ ମାଆ ପାଖରେ ମାସକୁ 15-20 ହଜାର ଟଙ୍କା ବ୍ୟକ୍ତିଗତ ପାଣ୍ଠି ପହଞ୍ଚିବାର ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସେଥିରୁ ବିଚ୍ୟୁତ ଘଟିଛି। ତେଣୁ ସେଇ ମାଆମାନେ ନିହାତି ଭାବରେ ବିଶ୍ୱାସ ରଖୁଛନ୍ତି ଯେ ଆଗକୁ ଆମ ପୁଅଟି ଯଦି କ୍ଷମତା ହାସଲ କରିବ ତେବେ ନିଶ୍ଚୟ ମାତୃ ସମାଜର ମଙ୍ଗଳ ପାଇଁ କାମ କରିବ। ଏବଂ ଆଜିର ଦିନରେ ମୁଁ ଏତିକି କହିବି, ଏଠି ଧର୍ମ ସହିତ ଅଧର୍ମର ଲଢ଼େଇ ଚାଲିଛି, ସତ୍ୟ ସହିତ ଅସତ୍ୟର ଲଢ଼େଇ ଚାଲିଛି। ପ୍ରଶାସନିକ କଳ, ସରକାରୀ କଳ, ବ୍ୟାପକ ଟଙ୍କା ବଳ, ତା ବିରୁଦ୍ଧରେ ମାଆମାନଙ୍କର ଆଖିର ଲୁହ ଏବଂ ଛାତିର କୋହର ଲଢ଼େଇ ଚାଲିଛି।